ଚାଲୁନ ଆମ ଘରକୁ ଟିକେ ଯିବା, 2-4 ଦିନ ରହି ବୁଲି ବାଲିକି ଆସିବା। ତମ ଘରକୁ ଏଇଠୁ ମୁଣ୍ଡିଆ ମାରିଲି, ମୁଁ ଯାଇ ସେଠି 3-4 ଦିନ ରହିପାରିବି, ମୋ ଦ୍ୱାରା ହବନି। କାଇଁ ଆମ ଘର ଲୋକକୁ ତମ ସମ୍ମାନ ଦଉନାହାନ୍ତି ନା? ଖାଇବା ପିଇବା ଦବାରେ ଅବହେଳା କରିଛନ୍ତି? ନା ନା, ବଢିଆ ଚର୍ଚ୍ଚା କରୁଛନ୍ତି ନା। ମୁଁ ଯୋଉଦିନ ଯାଉଛି ମଟନ, ମାଛ, ଚିକେନ, ଭାତ କରି ପୁରା 10-12 ପ୍ରକାର ଆଇଟମ କରି ଖାଇବା ଦଉଛନ୍ତି ନା। ଆଉ ଦ୍ୱିତୀୟ ଦିନକୁ ସୁଧେ ଶୁଖୁଆ ତରକାରୀକୁ ଅଣ୍ଡା ଝୋଳ, ଆଉ ତୃତୀୟ ଦିନ ଆଇଁଷର ସିଧା ବାସ୍ନା ହିଁ ବାଜୁନି, ସିଧା ସୋୟାବିନ ତରକାରୀକୁ ଭାତ। ଆଉ ଯଦି 2-4 ଦିନ ରହିବି ତମର ତ ସିଧା ପଖାଳ ଭାତକୁ ପିଆଜ ଦେଇଦବ ଖାଇବାକୁ। ତେଣୁ ପଖାଳ ଭାତ ପିଆଜ ଖାଇବା ପରିସ୍ଥିତି ପୂର୍ବରୁ ମୋ ଦିଗ ପରିବର୍ତ୍ତନ କରିବା ମୋ ପାଇଁ ବହୁତ ଭଲ। ତୁ ଯଦି କହିବୁ କହ ତତେ ନେଇ ଘରେ ଛାଡ଼ି ଦେଇ ଆସିବି, 3-4 ଦିନ କଣ 3-4 ମାସ ରହିଲେ ବି ମୋର କିଛି ଆପତ୍ତି ନାହିଁ। ମୁଁ କିନ୍ତୁ 1 ଦିନରୁ 2 ଦିନ ରହିପାରିବିନି, ମତେ କ୍ଷମା କର। ହଉ ଏଥର ନହେଲେ କହିବି ଖାଲି ଚିନି ଲୁଣ ପାଣି ଗୋଳେଇକି ଦେବେ ଆଉ ପିଇ ଦେଇକି ପଳେଇ ଆସିବ। ମୋର କଣ ପତଳା ଝାଡା ହଉଛି?